ହ୍ୟାଲୋ ହାଏ ନମସ୍ତେ ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ମୋର ଟିକେ ଦେହ ଭଲ ନାହିଁ, ଜ୍ୱର ଆଉ କାଶ ଥଣ୍ଡା ପାଇଁ ମୋର ତଣ୍ଟି ବସିଯାଇଛି। ତ କାଲି ଯେହେତୁ ଆଜି ନୂଆବର୍ଷ ଥିଲା, କାଲି ଆମେ ଗୋଟେ ଝୋଟି ପକାଉଥିଲୁ, ତ ମୁଁ ଭାବିଲି କି ଏଇ ଭିଡ଼ିଓଟି ବି ବନେଇଦେବି ଆଉ ଆପଣଙ୍କ ସହିତ ବି ସେୟାର କରିଦେବି। ଏଇଠି ସବୁ ବର୍ଷ ନୂଆବର୍ଷରେ ମୁଁ ଝୋଟି ପକାଏ, କିନ୍ତୁ ଏ ବର୍ଷ ଯେହେତୁ ମୋର ଦେହ ଭଲ ନଥିଲା, ତ ମୁଁ କ'ଣ କଲି, ଏଥର ପକାଇବାକୁ ମୋର ଇଚ୍ଛା ନଥିଲା। ମୋ ଝିଅ କିନ୍ତୁ ଆସିକି ଏଗୁଡ଼ାକ ଚଖଡ଼ିରେ ବନେଇକିରି ଡ୍ରଇଂଟି ସେ ଝୋଟି ପକାଇଲା ହେଇଛି। ତ ମୋତେ ବି ଆଉ ଭଲ ଲାଗିଲାନି, ମୁଁ ବି ଆଉ ରହିପାରିଲିନି। ମୋ ଝିଅର ଝୋଟି ପକା ଦେଖିକି ମୁଁ ବି ଆସିଗଲି ତାକୁ ହେଲ୍ପ କରିବା ପାଇଁ। ଘୋଡ଼ା ଘୋଡ଼ି ହେଇକି ଶାଲ୍ ଫାଲ୍ ନେଇକି ମୁଁ ପଳେଇ ଆସିଲି। ତ ଏଇଠି ମୁଁ ତାକୁ ଖାଲି ହେଲ୍ପ କରିଛି, କିନ୍ତୁ ବାକି ସବୁ ଜିନିଷ ସିଏ ହିଁ ବନେଇଛି। ତ ଆଗରୁ କ'ଣ ହେଉଥିଲେ ନା, ଗ୍ରିଟିଂସ୍ କିଣୁଥିଲେ, ହିରୋ ହିରୋଇନଙ୍କ ଫଟୋ, ଠାକୁରଙ୍କ ଫଟୋ, ସେଇଥିରେ ବହୁତ ଗୁଡ଼ିଏ ସାଏରୀ ଲେଖିକି ଆମେ ସାଙ୍ଗମାନଙ୍କ ନାମ ମେନସନ୍ କରିକି ଆମେ ନ୍ୟୁ ଇୟର୍ ସେଲିବ୍ରେସନ୍ କରୁଥିଲୁ। କିନ୍ତୁ ଆଜି ଆଉ ସେ ଯୁଗ ନାହିଁ। ଆଜିକାଲି ପୁରା ହାଇଫାଇରେ ବାଣ ଫାଣ ଫୁଟେଇ, କେକ୍ ଫେକ୍ କାଟି ପୁରା ଜିରୋ ନାଇଟ୍ ସେଲିବ୍ରେସନ୍ କରୁଛନ୍ତି। ଆଗରୁ ଥିଲା "One glass water, two glass beer, oh my dear, happy new year." ଗୋଲାପ ଗଛରେ ବହୁତ କଣ୍ଟା, ସାଙ୍ଗକୁ ମୋର ଟାଟା। ଏଇଭଳି ଅନେକ ଗୁଡ଼ାଏ ସାଏରୀ ଆମେ ଲେଖିକି ଗ୍ରିଟିଂସରେ ପଠାଇଥିଲୁ। କିନ୍ତୁ ଆଉ ସେ ଯୁଗ ନାହିଁ ନା, ଏବେ ହେଉଛି ମଡ଼ର୍ଣ୍ଣ ଯୁଗ, cake cutting, zero night celebration। ହଁ, ଆଉ ଗୋଟେ କଥା, ଯଦି ତୁମେ କିଛି ଗୋଟେ ବନେଇକି ଭିଡ଼ିଓଟା ଛାଡ଼ିବ ନା, ବହୁତ ଲୋକ ବି ଅଛନ୍ତି ତୁମକୁ କ୍ରିଟିସାଇଜ୍ କରିବାକୁ ପଛେଇବେନି। ସେମାନଙ୍କ ହାତରେ ତ ଗୋଟେ ଜିନିଷ ବି ହେବନି ଆଉ ସେମାନେ ବି କରିପାରିବେନି, କିନ୍ତୁ ସେମାନେ ଭାବନ୍ତି ତାଙ୍କ କାମ ଆଉ ସିଏ ଯେଉଁଟା କରୁଛନ୍ତି ସେଇଟା ହିଁ କେବଳ ପରଫେକ୍ଟ, ଆଉ ଯେଉଁ ଲୋକ ଯେଉଁଟା ବି କରୁ ସେଇଟା କେବେ ଭଲ ହୋଇନଥାଏ। କିନ୍ତୁ ମୁଁ ଭିଡ଼ିଓଟା ଏବେ ପୋଷ୍ଟ କରିବି ନା, କିଛି ଲୋକ ଅଛନ୍ତି କ୍ରିଟିସାଇଜ୍ କରିବାକୁ ପଛେଇବେନି, କାହିଁକି ନା ସେମାନେ ତ ଗୋଟେ ଭିଡ଼ିଓ ପୋଷ୍ଟ କରିପାରିବେନି ଆଉ ଅନ୍ୟର କାହାର ଭିଡ଼ିଓକୁ ମଧ୍ୟ ଏନକରେଜ୍ କରିପାରିବେନି। ମୁଁ ତ କାହାକୁ କେବେ କହୁନି ନା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ବୋଲି, କିନ୍ତୁ ସେମାନଙ୍କର କଥା କହିବା ଶୈଳୀ କେବେ ବଦଳିଯିବନି। ସେମାନେ ଭାବନ୍ତି ସେମାନେ ଯାହା କରନ୍ତି ପରଫେକ୍ଟ, ସେମାନଙ୍କ ୱାର୍କ ହିଁ ପରଫେକ୍ଟ ୱାର୍କ। ନା କେଉଁ ଦୁଃଖ ରହୁ ନା ବିଡ଼ମ୍ବନା, ନା ରହୁ ଈର୍ଷା ସ୍ୱାର୍ଥ ଅହଂ ଭାବନା, ସଦା ଝରି ପଡ଼ୁ ତୁମ ପାଦରେ ସୁଖର ଝରଣା, ନୂଆ ବରଷରେ ମୋର ଏତିକି କାମନା। ଆଜିର ଏଇ ନୂଆ ବର୍ଷରେ ମୋ ତରଫରୁ, ମୋ ପରିବାର ତରଫରୁ ହାପି।